ଜିଲ୍ଲା ରାଜଗାଙ୍ଗପୁର ବନାଞ୍ଚଳ ପକ୍ଷରୁ ଜୁଲାଇ 5 ତାରିଖ ରବିବାର ଦିନ ରାଜଗାଙ୍ଗପୁର ବ୍ଲକର କୁଲିନବାହାଲଠାରେ 71ତମ ବନ ମହୋତ୍ସବ ପାଳିତ ହୋଇଯାଇଅଛି। ଏହି ଉତ୍ସବରେ ରାଜଗାଙ୍ଗପୁର ବିଧାନସଭା ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଓ ବର୍ତ୍ତମାନର ବିଜେଡି ରାଜ୍ୟ ଉପସଭାପତି ମଙ୍ଗଳା କିଷାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ସର୍ବପ୍ରଥମେ ଏକ ଚାରା ଲଗାଇବା ସହିତ ଦେଶର ପ୍ରଦୂଷଣ ବଢ଼ିବା ସହିତ ପରିବେଶ ଦୂଷିତ ହେଉଥିବାରୁ ସୁପରିବେଶ ପାଇଁ ଗଛ ଲଗାଇବା ଅତ୍ୟନ୍ତ ଜରୁରୀ ବୋଲି ମତ ଦେଇଥିଲେ। ଏହାଛଡ଼ା ନବୀନ ସରକାର ଗଛ ଲଗାଇବା ଉପରେ ଗୁରୁତ୍ୱ ଦେଉଥିବାରୁ ତାଙ୍କର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ପୌରାଞ୍ଚଳର ପୂର୍ବତନ ବିଜେଡି ଟାଉନ ସଭାପତି ଅମରେଶ ପଣ୍ଡା ଯୋଗ ଦେଇ ଚାରା ଲଗାଇବା ସହିତ ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ରାଜଗାଙ୍ଗପୁର ବନାଞ୍ଚଳର ରେଞ୍ଜର ଚନ୍ଦ୍ରଶେଖର ଗଡ଼ନାୟକ ଉପସ୍ଥିତ ରହି 32,000 ଚାରା ଲଗାଯିବ ବୋଲି କହିବା ସହିତ ସରକାର ଗଛ ଲଗାଇବା ସହିତ ଗଛର ରକ୍ଷଣାବେକ୍ଷଣ ପାଇଁ ଗୁରୁତ୍ୱ ଦେଉଥିବା ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ବନ ବିଭାଗର ବହୁତ ଅଧିକାରୀ ଉପସ୍ଥିତ ଥିବାବେଳେ ଅଲଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ହେଲେ ଏହି କାର୍ଯ୍ୟକ୍ରମରେ କରୋନା ମହାମାରୀକୁ ଆଖି ଆଗରେ ରଖି ମାସ୍କ ବ୍ୟବହାର ସହିତ ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ରାଜଗାଙ୍ଗପୁରରୁ ପଙ୍କଜ କୁମାର ସାହୁଙ୍କ ଖବର, ଗ୍ରାମାଞ୍ଚଳ ଖବର। ଆଜ୍ଞା, ଆଜି ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମ କରାଯାଇଛି, ତା ବିଷୟରେ ଟିକେ ଆଲୋକପାତ କରିବେ। ଆମର ବନ ମହୋତ୍ସବ ପ୍ରତ୍ୟେକ ବର୍ଷ ଜୁଲାଇ 1ରୁ 7 ତାରିଖ ଭିତରେ ହୁଏ। ସେ ଭିତରେ ମୁଁ ଚିନ୍ତା କଲି, କୁନେଲ ବାହାଲ ଗୋଟେ ଗୋଟେ ଜାଗା ପାଇଲି ଯେ ଡ୍ୟାମେଜ୍ ସ୍କିମ୍ରେ ଆମର ଆସିଥିଲା ପ୍ରୋଜେକ୍ଟ। ସେଇଠି ଆମର 32,000 ଚାରା ଲାଗିବା କଥା, କିନ୍ତୁ 32,000 ଚାରା ଆମର ଟାର୍ଗେଟ୍ ଅଛି। ବର୍ତ୍ତମାନ ଆଜି ଦିନରେ ମୁଁ 5,000 ଚାରା ଲଗାଉଛି। ଆଉ ମୁଁ ଟିକେ ପୂର୍ବତନ ଏକ୍ସ ଏମ୍ ଏଲ୍ ଏ, ଆମର ଏମ୍ଏଲ୍ଏଙ୍କୁ ଦେଖିଲି ଯେ ସେ ବହୁତ ଗଛ ପ୍ରିୟ, ମୁଁ ଯାହା ଜାଣିଲି। ସେଥିପାଇଁ ମୁଁ ତାଙ୍କୁ ଏ ଜାଗାକୁ ଆଣି ଏ ଜାଗାକୁ କେମିତି ସୁନ୍ଦର ହେବ, ଆମ ଲୋକ ସାଙ୍ଗେ କେମିତି କାମଟା ହେଇପାରିବ, ସେଇ ଉଦ୍ଦେଶ୍ୟରେ ମୁଁ ତାଙ୍କୁ ଅନୁଗ୍ରହ କରିଥିଲି। ଯାହା ମୋତେ ଏତେ ଭଲ ଲାଗିଲା ଯେ ଏତେ ବୟସ୍କ ଲୋକ ହେଇ ମୋର ଅନୁଗ୍ରହ ଗ୍ରହଣ କଲେ, ଏତେ ବର୍ଷା ଥାଇ ଅନୁଗ୍ରହ କଲେ, ସେଥିପାଇଁ ମୁଁ ବହୁତ ଖୁସି। କରାଯାଉଛି, ତା ଉଦ୍ଦେଶ୍ୟ କ'ଣ, ତା ବିଷୟରେ ଟିକେ ଆଲୋକପାତ କରିବେ। ବନ ମହୋତ୍ସବ ଏବେ ସାରା ପୃଥିବୀରେ ଏନଭାରମେଣ୍ଟାଲ ହାଜାର୍ଡ ଦେଖାଯାଇଛି। ତେଣୁ ପରିବେଶକୁ ସୁରକ୍ଷା ଦେବା ପାଇଁ ପ୍ରତ୍ୟେକ ପ୍ରଦେଶରେ ଭାରତର ଏ ବନ ମହୋତ୍ସବ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖାଯାଇଛି। ଜଣେ ସାମାଜିକ କର୍ମୀ। ଆଜି ଏ ଯେଉଁ ସୁଦୂର ଗ୍ରାମରେ ଯେଉଁ ବନ ମହୋତ୍ସବ ପାଳନ କରାଯାଉଛି, ତା ବିଷୟରେ ଟିକେ ଆଲୋକପାତ କରିବେ। ଦେଖନ୍ତୁ, ଆଜି ଏକ ବଡ଼ ଖୁସିର କଥା। ଆମର ଅଲଣ୍ଡା ପଞ୍ଚାୟତରେ ପୁଲେନ ବାହାଲ ଠାରେ ଆଜି ଏଠି ପୂର୍ବତନ ବିଧାୟକ ମଙ୍ଗଳା ବାବୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡିଏମ୍ଏଫ୍ ସ୍କିମ୍ରୁ 2020-21 ବନ ମହୋତ୍ସବ ପାଇଁ ଆଜି 5,000 ବୃକ୍ଷରୋପଣ କରାଯାଉଛି। ବିଭିନ୍ନ ଫଳ ଗଛମାନ ଲଗାଯାଉଛି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଗଛ ଲଗାଉଛନ୍ତି। ଗ୍ରାମରେ ଆମର ସରପଞ୍ଚ ଅଛନ୍ତି, ସମିତି ମେମ୍ବର୍ସ ଅଛନ୍ତି ଏବଂ ବିଜୁ